ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଙ୍କା। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଉ ଯେହେତୁ ଆଜି ସକାଳୁ ଭୋରୁ ଭୋରୁ 5ଟା ମୋତେ ଉଠିବାକୁ ପଡ଼ିଥିଲା, ଆଗେ ମୁଁ ପୁଅକୁ ଛାଡ଼ି ଦେଇଥିଲି ସ୍କୁଲକୁ। ବିଦା କରିସାରିଲା ପରେ ତାର ମୋତେ ଆଉ ଦେଖା ହେଲାନି ବୁଦ୍ଧି ବାଟ, କେଉଁ କାମ କେଉଁଠି କରିବି। ଯେହେତୁ ରାତିରେ ବର୍ଷା ପୁରା ଦାଣ୍ଡ ସାରା ଛେଚିକି ପୁରା ଆଉ ଅବସ୍ଥା ରଖିନି, ତେଣୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିଲା। ତାର କାରଣ ବି ଅଛି। ଯେହେତୁ ଆଜି ତାରିଣୀ ବ୍ରତ ଥିଲା, ମଙ୍ଗଳବାର, ଆଉ ମୁଁ ଓଷା କରେ, ଆଉ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିକି ପୂଜା କରିବାର ଥିଲା। ତେଣୁ ମୁଁ ଜଲ୍ଦି ଜଲ୍ଦି ଫଟାଫଟ କାମ ସାରିଲି। ଫଟାଫଟ କ'ଣ, ମେସିନ୍ ବି ଏତେ ଶୀଘ୍ର ପାରିବନି ଯେତେ ମୁଁ କାମ ଜଲ୍ଦି ଜଲ୍ଦି କରୁଥାଏ। ଆଉ ତେଣୁ ଦେଖିଲି କରି ବାଲ୍ଟି ପାଇପ୍ରେ ପାଣି ଆସୁଥିଲା, ସବୁ ଘର ଫର ବାରେଇଦେଲି। ବାରେଇ ପିଣ୍ଢା ଧୋଇଦେଲି। ଧୋଇ ଦେଇ ସାରି ଫଟାଫଟ ମୁଁ ପୋଛା ମାରିଦେଲି। ଆଉ ତା ଭିତରେ ମୁଁ ଟିଭି ବି ଚାଲୁ କରିଦେଇଥିଲି। ଯେହେତୁ ମୁଁ ସକାଳୁ ଆଗେ ପ୍ରଥମେ ମୁଁ ଭଜନକୁ ଲଗେଇଥାଏ, ଯେହେତୁ ଭଜନ ଚାଲିଲେ ମୁଁ କାମଟା ବି ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼େ ଆଉ ବାଧେନି ମୋତେ କାମ କରିବାକୁ। ତେଣୁ ଫଟାଫଟ ଚାଲିଗଲି। ତା ସହିତ ମୁଁ ମାଢ଼ି କାଲି ରାତିରୁ କପଡ଼ା ଭେଦି ଦେଇଥିଲି। ମୋ କାମ ଏତେ ମେସିନ୍ ବି ମୋ କାମକୁ ପାରିବନି, ଯେହେତୁ ମୁଁ ଏତେ ଶୀଘ୍ର ଫଟାଫଟ କାମ ସାରିଥାଏ। ଦେଖନ୍ତୁ, ମାଢ଼ିଏ କପଡ଼ା ଭେଦି ଦେଇଥିଲି, ତା ଭିତରେ ମାଢ଼ିଏ କପଡ଼ା ବି ସଫା କରିଦେଲି, କାଚି ପକେଇଲି। ଦିଦି ମୋତେ କହିଥିଲେ ବର୍ଷାରେ ହେଉଛି, ଯେହେତୁ ମୋ କପଡ଼ା ବହୁତ ଗୁଡ଼ିଏ ପଡ଼ିଯାଇଛନ୍ତି, ପଡ଼ିଯାଇଛି, ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କପଡ଼ା ସଫା କରିଦେଇ ଛାତ ଉପରେ ନିଗିଡ଼େଇ ଦେ। ତେଣୁ ମୁଁ ଫଟାଫଟ କପଡ଼ା ସଫା କରିଦେଲି ତା ଭିତରେ। ଆଉ ଆଜି କାଲି ରାତିରେ ବହୁତ ବାସନ ହେଇଯାଇଥିଲା, ଆଉ ସେଥିପାଇଁ ମୁଁ ବାସନ ଫଟାଫଟ ମାଜିବାକୁ ଆରମ୍ଭ କରିଦେଲି। ବାସନ ମାଜି ସାରିଲା ପରେ ମୁଁ ଚାଲିଗଲି ଆଉ ପାଣି ରଖିବାକୁ, ଯେହେତୁ ପାଇପ୍ରେ ପାଣି ଆସିଛି ଆଉ ନ ରଖିଲେ ରହି ହେବନି। ଯେହେତୁ ନ ରଖିଲେ ପାଣି, ଆଉ ପାଣି ରଖିବାକୁ ଆଉ ସମୟ ବି ମିଳିବନି, ପାଣି ପଳେଇବ। ଯେହେତୁ ଆମ ଟ୍ୟୁବୱେଲ୍ ପାଖରେ ଏଠି ନାହିଁ, ହାଫ୍ କିଲୋମିଟର ଦୂର ଟ୍ୟୁବୱେଲ୍। ଆଉ ପାଣିଟା ଆଗେ ରଖିଦେଲି। ରଖି ସାରିଲା ପରେ ମୁଁ ଠାକୁର ବାସନ କିଛି ମାଜିଦେଲି। ଆଉ ମାସେ ଦେଖନ୍ତୁ, ଠାକୁର ମାସି ମାଜିଗଲା। ତାପରେ ମୁଁ ଫଟାଫଟ ଚାଲିଗଲି ଗାଧୋଇବାକୁ। ଆଉ ଗାଧେଇକି ଗାଧେଇ ପଳେଇ ଆସିଲି। ଯେହେତୁ ମୁଁ ଆଜି ମୁଣ୍ଡ ଧୋଇ ଦେଇଥିଲି, ମଙ୍ଗଳବାର ଥିଲା, ଓଷା ତାରିଣୀ ବ୍ରତ ଥିଲା। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ମୋର ଭିଉଅର୍ସ ମାନେ ଯେଉଁ ଅଛନ୍ତି, ମୋର ଯିଏ ଭିଡ଼ିଓ ସବୁ ଦେଖୁଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ। ଯେହେତୁ ମୋ ଭିଡ଼ିଓ ଏତେ କଷ୍ଟରେ, ଏତେ କାମ ଭିତରେ ମୁଁ ଏଡ଼ିଟିଂ କରିକି ସୁଟ୍ କରୁଛି, ଏଡ଼ିଟିଂ କରୁଛି, ଏଡ଼ିଟିଂ କରିକି ମୁଁ ତାକୁ ଅପଲୋଡ଼ କରୁଛି, ବହୁତ କଷ୍ଟ ମୋତେ ଲାଗୁଛି। ଆଉ ତା ଭିତରେ ଆପଣମାନେ ଲାଇକ୍ ବହୁତ କମ୍ କରୁଛନ୍ତି, ଆଉ ସବସ୍କ୍ରାଇବ୍ ତ ଆଦୌ କାଁ ଭାଁ ଗୋଟେ ଗୋଟେ ହେଉଛି ସବସ୍କ୍ରାଇବ୍, ଆଉ କମେଣ୍ଟ ତ ଟୋଟାଲ୍ ହିଁ ଆସୁନି କମେଣ୍ଟ। ଆଉ ତେଣୁ ଯଦି ଆପଣ ଆପଣ ଭଉଣୀମାନଙ୍କୁ ଭଲ ପାଉଥିବେ, ତେଣୁ ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ତା ଭିତରେ ମୁଁ ମୋର ଯୋଗାଡ଼ ଯୋଟି କରିଦେଇଥିଲି ତାରିଣୀ ବ୍ରତ ପାଇଁ। ଯେହେତୁ ମୁଁ ଆମ୍ବ ଡାଳ ଆଉ ଦୁବ ପତ୍ର ନେଇ ଆସିଥିଲି, ତା ଭିତରେ ମୋର କାଲି ରାତିରୁ ଚିତା ଚାଉଳ ଭେଦି ଦେଇଥିଲି ଚିତା ପକାଇବା ପାଇଁ। ଗ୍ରାଇଣ୍ଡିଙ୍ଗ କରିକି ଚିତା ମୁଁ ଗୋଟେ ଗୋଟେ ପକାଇଦେଲି। ପକାଇ ଦେଇ ସାରିଲା ପରେ, ତାପରେ ଆମ ବାବୁ ଯେଉଁ ଆଣିଥିଲେ କାଲି ରାତିରୁ ମାଆଙ୍କ ପାଇଁ ବସ୍ତ୍ର, ଆଉ ସେ ବସ୍ତ୍ର ତାରିଣୀଙ୍କ ଫଟୋକୁ ମୁଁ ପୋଛି ଦେଇଥିଲି। ପୋଛି ଦେଇକି ସେ ତାପରେ ମୁଁ ପିଢ଼ାରେ, ଯେଉଁ ପିଢ଼ାରେ ମାଆଙ୍କୁ ବସେଇବି, ସେ ପିଢ଼ା ବି ମୁଁ ଧୋଇ ଦେଇକି ତା ଚିତା ପକାଇ ଦେଇଥିଲି। ଘରେ ସବୁଆଡ଼େ ମୁଁ ଯେଉଁଠି ଠାକୁର ଅଛନ୍ତି ଚିତା ପକାଇ ଦେଇଥିଲି। ଚିତା ପକାଇ ଦାଣ୍ଡ ଦୁଆରେ ଚିତା ପକେଇ ପକାଇଦେଲି। ସବୁଆଡ଼େ ମୁଁ ଟିକେ ଟିକେ ଚିତା ପକାଇଦେଲି। ଯେହେତୁ ଆଜି ମୋର ଥିଲା ତାରିଣୀ ବ୍ରତ ଆଉ ମୋର ଉପବାସ, ଆଉ ଏପଟରେ ମୁଁ ଭଗବାନଙ୍କୁ ବହୁତ ଇଏ କରେ। ଉପାସ ବ୍ରତ ହେଲା ମାନେ ମୁଁ ସବୁବେଳେ ଚିତା ପକାଇବାକୁ ବହୁତ ପସନ୍ଦ ଲାଗେ, ଆଉ ମୋତେ ବହୁତ ଭଲ ଲାଗେ। ଓଷା ବାର ପୁଣ୍ୟ ତିଥିରେ ସବୁକିଛି କରିବାକୁ ମୋତେ ବହୁତ ଉତ୍ସାହ ଲାଗିଥାଏ। ମୁଁ ସବୁବେଳେ ଭାବେ, ଆଜି ଇଏ କରେ, ଆଜି ଏମିତି କରିମି, ଆଜି ସେମିତି କରିମି, ଠାକୁରଙ୍କ କାମ କରିମି। ଆଉ ସେଥିପାଇଁ ମୁଁ ମୋର ଚିତା ଫିତା ପକାଇ ପକାଇ ଦେଇକି ମୁଁ ରେଡ଼ି କରିଦେଇଥିଲି। ଠାକୁରଙ୍କ ଉପରେ ଗୋଟେ ପାଚି ଦେଇଦେଲି, ଆଉ ମାଆଙ୍କୁ କପଡ଼ା ଯେଉଁ ଆଣିଥିଲି ତାକୁ ପିନ୍ଧି ଦେଇଥିଲି। ତାପରେ ମୁଁ ମୋର କଳସ ବସିବା ପାଇଁ ଧାନ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ ସବୁ ଦେଇ ଦେଇଥିଲି। ଦେଇ ଦେଇକି ତାଙ୍କ ଦୀପ କତିରେ ଲଗାଇ ଦେଇକି, ଫୁଲ ଦେଇ ଦେଇକି, ଆଉ ଯେଉଁ ବି ଠାକୁର ମୋର ବାକି ଠାକୁର ଥିଲେ, ତାଙ୍କୁ ବି ମୁଁ ଫୁଲ ଫୁଲ ଦେଇ ଦେଇଥିଲି। ବତେଇ ଦେଇକି ତାପରେ ଦୀପ ନଗେଇଦେଲି, ଧୂପ ନଗେଇଦେଲି। ଧୂପ ନଗେଇ ସାରିଲା ପରେ, ଧୂପ ଦୀପ ଧୂପ ନଗେଇ ସାରିଲା ପରେ ତାପରେ ଝୁଣା ଘଷି ଝୁଣା ମୁଁ ନଗେଇ ଦେଇଥିଲି। ତା କିଛି ସମୟ ପରେ ସେଇଟା ଝୁଣା ଲାଗି ଯାଇଥିଲା। ତାପରେ ଝୁଣା ମୁଁ ଝୁଣା ପକେଇ ଦେଇକି ତାକୁ ଟିକେ ବୁଲେଇ ଦେଲି। ବୁଲେଇ ସାରିଲା ପରେ